ଭୁଜାଲି ଲଗାଇ ଚେନ୍ ଲୁଟି ନେବା ଦୁଇ ଯୁବକଙ୍କୁ ମହଙ୍ଗା ପଡିଲା। ସ୍ଥାନୀୟ ଲୋକଙ୍କ ହାତରେ ଧରାପଡି ନିସ୍ତୁକ ମାଡ଼ ଖାଇଲେ ଦୁଇ ଯୁବକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ରେମୁ ଛକରେ। ସୂଚନା ଅନୁଯାୟୀ ନବରା ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ସାଧନ ଦାସ ଅଧିକାରୀ ସ୍କୁଟି ଯୋଗେ ଘରକୁ ଫେରିବା ବେଳେ ଦୁଇଜଣ ଯୁବକ ତାଙ୍କୁ ଏକ ବାଇକ୍ରେ ପିଛା କରିଥିଲେ। ତେବେ ଦୁଇ ଜଣ ତାଙ୍କ ସ୍କୁଟି ଅଟକାଇ ଧକ୍କା ମାରି ଚେନ୍ ଛିଡ଼ାଇ ନେଇଥିଲେ। ତେବେ ଅଧ୍ୟାପିକା ଜଣକ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଦୁଇ ଯୁବକଙ୍କୁ ଧରି ବାନ୍ଧି ପକାଇ ନିର୍ଧୁମ ଛାଚିଥିଲେ। ତେବେ ଖବର ପାଇ ବାଲିଆପାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଲୁଟେରାକୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି। ଦୁଇ ଯୁବକ ହେଉଛନ୍ତି ବାଲେଶ୍ୱର ହଳଦୀପଦା ଅଞ୍ଚଳର ରଞ୍ଜନ ପରିଡ଼ା ଏବଂ ରବି ନାୟକ। ତେବେ ଏହି ଦୁଇ ଜଣଙ୍କ ନାଁରେ ଜାତୀୟ ରାଜପଥ ଲୁଟ୍ ଭଳି ବିଭିନ୍ନ ଥାନାରେ ଅଭିଯୋଗ ରହିଛି।